ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ଅରାବଳ ଗ୍ରାମର ଅରାବଳ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର ଘଡ଼ାଇଙ୍କ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ହରିହର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସ୍ୱାଗତ ଭାଷଣ ପାଠ କରିଥିଲେ ବିଜ୍ଞାନ ଶିକ୍ଷକ ସଂଗ୍ରାମ ମହାପାତ୍ର, ଅତିଥି ପରିଚୟ ପ୍ରଦାନ କରିଥିଲେ ପବିତ୍ର କୁମାର ପଣ୍ଡା, ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଷ୍ଣୁ ସାମନ୍ତରାୟ, ନୂଆହାଟର ଅଧ୍ୟକ୍ଷ ପ୍ରଫେସର ଗୌତମ ଜେନା, ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ପ୍ଲସ୍3 ମହାବିଦ୍ୟାଳୟ ବରୋଦା ବିହାରର ବ୍ରହ୍ମବରୋଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପାଢ଼ୀ, ସୂର୍ଯ୍ୟକାନ୍ତ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଯାଜପୁର ଜିଲ୍ଲାର ଓଷ୍ଠାର ସଭାପତି ଶ୍ରୀଯୁକ୍ତ ସୁନନ୍ଦ କୁମାର ରାଉତ, ଯାଜପୁର ଜିଲ୍ଲା ଓଷ୍ଠା ସମ୍ପାଦକ ଅମୂଲ୍ୟ କୁମାର ଦାସ, ସମରେଶ୍ୱର ବିଦ୍ୟାଳୟ ସାଉଡ଼ିଆର ପୂର୍ବତନ ପ୍ରଧାନ ଶିକ୍ଷକ ଡକ୍ଟର ଭାଗ୍ୟଧର ସାହୁ, ଓଷ୍ଠା ରାଜ୍ୟ ଯୁଗ୍ମ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ଓଷ୍ଠା ରାଜ୍ୟ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ବେହେରା, କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ନିତ୍ୟାନନ୍ଦ ଦାସ, ନବଘନ ଦାସ, ଜୟନ୍ତ କୁମାର ସାମଲ ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଜ୍ଞାନ ଶିକ୍ଷକ ବିଷ୍ଣୁ ଚରଣ ଜେନା। ଦେଖି ପଢ଼ି ବୁଝି ପାରିଲେ ହେଲା, ଦିଦିନ ପାଇକି ଦୁନିଆ ବଞ୍ଚରେ ଅଭିନୟ ଚାଲେ, ସକାଳ ସଞ୍ଜରେ ଅଭିନୟ ଛାଡ଼ିଗଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।